ସୁପ୍ରଭାତମ, ନମୋ ନମଃ। ପିଲାମାନେ, ଆମେ ଆଜି ଜଳଚକ୍ର ବିଷୟରେ ପଢ଼ିବା। ତା ପୂର୍ବରୁ ଆମେ ଜାଣିବା ଜଳର କେତୋଟି ଅବସ୍ଥା ଅଛି, କ'ଣ କ'ଣ ଆମେ ପୂର୍ବ କ୍ଲାସରେ ପଢ଼ିଛେ। ତାହେଲେ କହିବା, ଜଳର କେତୋଟି ରୂପ ଅଛି? ତିନୋଟି। ତାହେଲେ କ'ଣ କ'ଣ ଜଳର ରୂପ ସବୁ? କଠିନ, ତରଳ ଆଉ ବାଷ୍ପୀୟ, ବା ଆମେ ତାକୁ ଗ୍ୟାସୀୟ ମଧ୍ୟ କହୁ। ତାହେଲେ ଜଳର ଗୋଟେ ରୂପ କଠିନ ରୂପ ଆମେ କହିବା। କଠିନ ରୂପ କ'ଣ? ଆଇସ୍କ୍ରିମ୍, ନୁହେଁ? କଠିନ ରୂପ କ'ଣ? ଆଇସ୍କ୍ରିମ୍। ତରଳ ରୂପ ନିଜେ ସେଇ ଜଳ। ଆଉ ଗୋଟେ କ'ଣ ରହିଲା? ବାଷ୍ପୀୟ ରୂପ। ବାଷ୍ପୀୟ ରୂପ କ'ଣ, କେମିତି ଆମେ ଜାଣିବା? ଯେମିତି ଆମେ ଗରମ ପାଣି ବସେଇଲା ବେଳେ ଦେଖୁଛେ, କ'ଣ ହେଉଛି? ଜଳ ଗରମ ହେଇକି ଉପରକୁ ଉଠୁଛି। ଏହା ଉପରେ ଆମେ କ'ଣ କଲେ? ଥାଳିକି ତାଟିଆ ଦେଖେଇଦେଲେ ତା ଦେହରେ କ'ଣ ଲାଗେ? ପାଣି ବୁନ୍ଦା ଲାଗିଯାଏ। ତାହେଲେ ସେଗୁଡ଼ା କ'ଣ ହେଲା? ବାଷ୍ପ ହେଇକି ଉପରକୁ ଉଠୁଥିଲା। ତାହେଲେ ସେ ଗୋଟେ ଆମର ବାଷ୍ପୀୟ ରୂପ। ସେହିପରି ଆମେ ଆଜି ଜଳଚକ୍ର ପଢ଼ିବା। ତାହେଲେ ଆମେ ଜାଣିଛେ, ଜଳ ସର୍ବଦା ବିଭିନ୍ନ ଅବସ୍ଥା ବା ରୂପକୁ ପରିବର୍ତ୍ତନ ହେଉଥାଏ। ସମୁଦ୍ର, ନଦୀ, ହ୍ରଦ ଆଦି ବିଭିନ୍ନ ଜଳ ଉତ୍ସର ଜଳ ସୂର୍ଯ୍ୟ କିରଣରେ ଗରମ ହୋଇ ବାଷ୍ପ ହୋଇ ଉପରକୁ ଉଠିଯାଏ। ଏହି ଜଳୀୟ ବାଷ୍ପ ହାଲୁକା ହୋଇଥିବାରୁ ବାୟୁରେ ଉଠି ଉପରକୁ ମେଘ ସୃଷ୍ଟି କରେ। ମେଘରେ ଥିବା ଜଳୀୟ ବାଷ୍ପ ଅଧିକ ଥଣ୍ଡା ହେଲେ ପୁଣି ଜଳ ରୂପରେ ତଳକୁ ଖସି ପଡ଼େ। ଏହାକୁ ଆମେ ବର୍ଷା କହିଥାଉ। ଏହିପରି ଜଳ ବାରମ୍ବାର ବିଭିନ୍ନ ଅବସ୍ଥା ଦେଇ ଯାଇ ପୁନର୍ବାର ଜଳ ରୂପକୁ ଫେରି ଆସିବାକୁ ଜଳଚକ୍ର କୁହନ୍ତି। ତାହେଲେ ବୁଝିହେଲା ପିଲାମାନେ? ତାହେଲେ ଜଳ ପ୍ରଥମେ କ'ଣ ହେଲା? ଆମେ ସମୁଦ୍ର, ନଦୀ, ହ୍ରଦ ଆଦି ବିଭିନ୍ନ ଜଳ ଉତ୍ସର ଜଳ କ'ଣ ହେଲା? ସୂର୍ଯ୍ୟ କିରଣ ଦ୍ୱାରା ଗରମ ହେଲା। ଆମେ କ'ଣ ତାକୁ ଗରମ କରିପାରିବା କି? ଗରମ କରିପାରିବାନି। ତାହେଲେ ସେଗୁଡ଼ା କେମିତି ଗରମ ହେଉଛି? ସୂର୍ଯ୍ୟ କିରଣ ଦ୍ୱାରା ଗରମ ହୋଇ ବାଷ୍ପ ହୋଇ ଉପରକୁ ଉଠିଯାଏ। ଉପରକୁ ଉଠି କ'ଣ କରେ? ଉପରକୁ ଉଠି ମେଘ ସୃଷ୍ଟି କରେ। ମେଘରେ ଥିବା ଜଳୀୟ ବାଷ୍ପ କ'ଣ ହୁଏ? ଅଧିକ ଯେତେବେଳେ ଥଣ୍ଡା ହୁଏ, ଏହା ପୁଣି ତଳକୁ ଖସି ପଡ଼େ। ତାହେଲେ ଜଳ ପ୍ରଥମେ କ'ଣ ହେଲା? ବାଷ୍ପ ହେଇକି ଉପରକୁ ଉଠିଲା, ପୁଣି ମେଘ ଆକାରରେ ତଳକୁ ଖସିଲା। ଏହାକୁ ଆମେ କ'ଣ କହିଥାଉ? ବର୍ଷା କହିଥାଉ। ଏହିପରି ପୁଣି ବର୍ଷା ହେଲା, ନାଳରେ ପୁଣି ପାଣି ହେଲା, ପୁଣି ଗରମ ହେଲା, ପୁଣି ଉପରକୁ ଉଠି ଥଣ୍ଡା ହେଲେ, ଅଧିକ ଥଣ୍ଡା ହେଲେ ମେଘ ରୂପରେ ତଳକୁ ଖସିଲା। ତାହେଲେ ଏମିତି ଜଳର ବାରମ୍ବାର ବିଭିନ୍ନ ଅବସ୍ଥା ପରିବର୍ତ୍ତନ ହୁଏ। ତାହେଲେ ଏହିପରି ଆମେ ଆଉ ଗୋଟେ ଜିନିଷ ବି ଦେଖିପାରିବା, ଜଳର କେମିତି ଅବସ୍ଥା ପରିବର୍ତ୍ତନ ହେଉଛି। ଆମେ ଫ୍ରିଜରେ ସାଧାରଣତଃ ବରଫ କରିବା ପାଇଁ କ'ଣ ରଖେ? ଜଳକୁ ରଖିଥାଏ। ଜଳ ଯଦି ଜଳ ରଖିଲେ ସେଇଟା ଜଳର କେଉଁ ଅବସ୍ଥା? ତରଳ ଅବସ୍ଥା। ଆମେ ତାକୁ ଫ୍ରିଜରେ ରଖିଲା ପରେ କ'ଣ ହୁଏ? କଠିନ ହେଇଯାଏ। ପୁଣି ଆମେ କ'ଣ କରେ? ତାକୁ ଯଦି ଆଣିକି ବାହାରେ ରଖିଦେବା, କିଛି ସମୟ ପରେ ତାହା ପୁଣି ସେଇ ଜଳରେ ପରିଣତ ହୁଏ। ତାହେଲେ ଜଳ ଏହିପରି ବାରମ୍ବାର ବିଭିନ୍ନ ଅବସ୍ଥା ଦେଇ ଯାଇ ପୁନର୍ବାର ଜଳ ରୂପକୁ ଫେରି ଆସିବାକୁ ଜଳଚକ୍ର କୁହାଯାଏ। ତାହେଲେ ଜଳଚକ୍ର ଯୋଗୁଁ ପୃଥିବୀ ପୃଷ୍ଠରେ ଜଳ ମିଳିପାରୁଛି। ଯଦି ଆମେ ଜଳଚକ୍ର ନ ହୁଅନ୍ତା, ପୃଥିବୀ ପୃଷ୍ଠରେ ଆମକୁ ଜଳ ମିଳନ୍ତା କି? ତାହେଲେ ସୂର୍ଯ୍ୟ କିରଣ ହେଉଛି, ଖରାଦିନେ ସବୁ ନଦୀ, ନାଳ, ପୋଖରୀ ଶୁଖିଯାଉଛି। ପୁଣି କ'ଣ ହେଉଛି? ବର୍ଷା ଦିନେ ତାହା କ'ଣ ହେଉଛି? ବାୟୁମଣ୍ଡଳରେ ରହି ଅଧିକା ଥଣ୍ଡା ଯେତେବେଳେ ହେଉଛି, ସେ ଜଳୀୟ ବାଷ୍ପ ବର୍ଷା ଆକାରରେ ତଳକୁ ଖସି ପଡ଼ୁଛି। ଯଦି ବର୍ଷା ଆକାରରେ ତଳକୁ ଖସି ନ ପଡ଼ନ୍ତା, ଆମକୁ ଜଳ ମିଳନ୍ତା କି? ମିଳନ୍ତାନି। ତାହେଲେ ଏହିପରି ପ୍ରତି ଋତୁ ପରିବର୍ତ୍ତନ ସମୟରେ ଜଳଚକ୍ର ଆମର ପରିବର୍ତ୍ତନ ହେଉଛି। ଜଳ ବାରମ୍ବାର ବିଭିନ୍ନ ଅବସ୍ଥା ଦେଇ ଯାଇ ପୁନର୍ବାର ଜଳ ରୂପକୁ ଫେରି ଆସିବାକୁ ଜଳଚକ୍ର କୁହାଯାଏ। ଏହାକୁ ସମସ୍ତେ ମନେ ରଖିବା, ଅଭ୍ୟାସ ମଧ୍ୟ କରିବା।